1996 ମସିହାରେ ହୋଇଥିଲା ଗତ ଶତାବ୍ଦୀର ଶେଷ ନବକଳେବର। ପରେ ଏକବିଂଶ ଶତାବ୍ଦୀର ପ୍ରଥମ ନବକଳେବର ହୁଏ 2015 ମସିହାରେ ଦୀର୍ଘ 19 ବର୍ଷ ପରେ। ତେବେ 2015 ନବକଳେବର ସମୟରେ ପାରମ୍ପରିକ ନୀତିନିୟମ ଅନୁସାରେ ବିଭିନ୍ନ ସ୍ଥାନରୁ ଚିହ୍ନଟ କରାଯାଏ ଦିଅମାନଙ୍କର ଦାରୁ। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରାଙ୍କ ଦାରୁ ସହ ଶ୍ରୀ ସୁଦର୍ଶନଙ୍କ ଦାରୁ ମଧ୍ୟ ଚିହ୍ନଟ କରାଯାଏ। ପନ୍ଦର ନବକଳେବର ସମୟରେ ଶ୍ରୀ ସୁଦର୍ଶନଙ୍କ ଦାରୁର ସନ୍ଧାନ ମିଳିଥିଲା ଖୋର୍ଦ୍ଧା ଜିଲ୍ଲାର ବାଳକାଟି ବ୍ଲକ ଅନ୍ତର୍ଗତ ଦୟାନଦୀ ପାଖର ଗଡ଼କଣ୍ଟୁଣିଆ ଗ୍ରାମରେ। ଶାସ୍ତ୍ରୀୟ ନିୟମ ଅନୁସାରେ ସୁଦର୍ଶନଙ୍କ ନୂତନ ଦାରୁ ଚିହ୍ନଟର ଯେଉଁ ଲକ୍ଷଣ ରହିବା କଥା ସବୁକିଛି ପରିଲକ୍ଷିତ ହୁଏ ଏହି ଦାରୁରେ। ଆହୁରି ମଧ୍ୟ ନିୟମ ଓ ବିଧିବିଧାନ ଅନୁଯାୟୀ ସମସ୍ତ ପାରମ୍ପରିକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଏ। ସ୍ୱପ୍ନାଦେଶ, ପୂଜା, ଜାଗଯଜ୍ଞ କରାଯାଇ ଦାରୁ ଛେଦନ ହୁଏ ଏବଂ ଶଗଡ଼ିରେ ଦାରୁ ଯାଏ ଶ୍ରୀକ୍ଷେତ୍ରକୁ। ରୂପ ନିଅନ୍ତି ଚକ୍ରରାଜ ଶ୍ରୀ ସୁଦର୍ଶନ। କୁହାଯାଏ ଶ୍ରୀ ସୁଦର୍ଶନ ହେଉଛନ୍ତି ଭଗବାନଙ୍କର ଅତି ଅନ୍ତରଙ୍ଗ, ଯେଉଁଥିପାଇଁ କଳିଯୁଗରେ ସେ ମହାପ୍ରଭୁଙ୍କ ପାଖରେ ସବୁବେଳେ ବିରାଜମାନ କରିଛନ୍ତି। ସୁଦର୍ଶନ ଚକ୍ର ହେଉଛି ଭକ୍ତ ରକ୍ଷକ, ସର୍ବପାଳନକାରୀ ସକଳ ଶକ୍ତିର ପ୍ରତୀକ ଓ ଆଧାର। ରତ୍ନ ସିଂହାସନରେ ଅଧିଷ୍ଠିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଚକ୍ରରାଜ ସୁଦର୍ଶନ ଦଣ୍ଡାକାରରେ ବିଦ୍ୟମାନ। ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ସହ ସମାନ ପୂଜାବିଧିର ଯୋଗ୍ୟତା ପ୍ରଦାନ କରି ତାଙ୍କୁ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ପରିଚିତ କରାଯାଏ। ସେଥିପାଇଁ ଅନ୍ୟ ବିଗ୍ରହଙ୍କ ପରି ତାଙ୍କର ମଧ୍ୟ ନବକଳେବର ହୁଏ। ପ୍ରଥା କୁହେ ସର୍ବପ୍ରଥମେ ରୂପ ନିଅନ୍ତି ଶ୍ରୀ ସୁଦର୍ଶନ। ବ୍ୟୁରୋ ରିପୋର୍ଟ, ଅର୍ଗସ ଟିପଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।